ସୁପ୍ରଭାତ ପିଲାମାନେ, ପାରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ପ୍ରଥମେ ଆମେ ଅଭିନୟ କରିବା ସବୁ। ତୁ ଠିଆ ହେଇଯା। ଠିଆ ହେଇଗଲା। ଆଚ୍ଛା, ଟିକେ ମୁଣ୍ଡ ଛୁଇଁଗଲା, ଟିକେ ଆଖି ଛୁଇଁଗଲା। ନିଜ ଜାଗାରେ ଦୌଡ଼ିଲ। ହଁ, ତମେ ସବୁ କରୁଛ ନା କି ଅଭିନୟ? ତମର ଆଗ ପରୀକ୍ଷା ଅଛି, ସବୁ ଏ ଯୋଉ ଅଭିନୟ ସବୁ କରୁଛି। ତମେ ସବୁ କଣ କହିବି, ତମେ ସବୁ କରିବ, ମୁଁ ଆଉ କିଛି ଅଭିନୟ କରିବି। ଏଥରକ ଆମେ ଟିକେ ଗୀତ ବୋଲିବା। ମୁଁ ଗୀତ ଆଜିକାଲି ବୋଲିବି, ତମେ ଅଭିନୟ ମୋ ସହିତ ବୋଲିବା, କିନ୍ତୁ ନିଜେ ନିଜେ ଅଭିନୟ କରିବ। ଟିକେ ବୋଲ। ହଁ, ତମେ ଅଭିନୟ କର, ମୁଁ କିନ୍ତୁ ଅଭିନୟ କରିବି। ବୋଲେ ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା, ଅଜଟ ହେଲେ ଅବର୍ଷିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜନ ଦେଖାଇ ଆଦରେ ଦିଏ ଚୁମା। ସେଇ ତ ମୋର ମା, ସେଇ ତ ମୋର ମା। ଆଚ୍ଛା, ତମେ ଗୀତଟି ଅଭିନୟ କରି ବୋଲିଲ ନା କି? ତମେ ସବୁ ସୁନା ପିଲା, ଆଉ ଗୋଟେ ଗୀତ ମୁଁ ସେମିତି ବୋଲିବି, ତମେ ଅଭିନୟ କରି ବୋଲିବ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲା, ଖୁବ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, କିନ୍ତୁ ଥିବ ଏହିପରି ଦିନ ଆଉ ରାତିରେ। ଆଚ୍ଛା ପିଲେ, ଗୀତଟି ତମେ ବୋଲିଲ, ଆଉ ଗୋଟେ ଗୀତ ମୁଁ ସେମିତି ବୋଲିବି, ତମେ ଅଭିନୟ କରିକି ବୋଲ। ବୋଲ ଟାକ ଟୁମା ଡୁମ, ଟାକ ଟୁମା ଡୁମ, ମେଘ ଡାକିଲା ଗୁମ, କୁଆଡ଼େ ପିଲା ଅଜାଡ଼ି ଦେଲା, ବର୍ଷା ହେଲା ଧୁମ। ଟାକ ଡୁମା ଡୁମ, ଟାକ ଡୁମା ଡୁମ, ରାତି ଅନ୍ଧାର ଗୁମ, ଦୀପାବଳିରେ ଫୁଟିଲା ବାଣ ଠାର ଟିକି ଡୁମ। ଟାକ ଡୁମା ଡୁମ, ଟାକ ଡୁମା ଡୁମ, ପୋଖରୀ ପାଣି ଡୁମ, ମଟର ଗାଡ଼ି ଯାଉଛି ଦାଇ ଗୁଡ଼ୁରୁ ଗୁଡ଼ୁରୁ ଗୁମ। ଟାକ ଡୁମା ଡୁମ, ଟାକ ଡୁମା ଡୁମ। ଆଚ୍ଛା, ଏଇ ଗୀତଟି ବୋଲ, ଆଉ ଗୋଟେ ଗୀତ ବୋଲିବା, ରାସ୍ତାର ବାମ ପାଖକୁ ଯିବା, ମୁଁ ସେମିତି ବୋଲିବି, ତମେ ଅଭିନୟ କରି ବୋଲିବ ହେଲା। ରାସ୍ତାର ବାମ ପାଖରେ ଯିବା, ଜଣଙ୍କ ପରେ ଜଣେ, ଧାଡ଼ି ଲଗାଇ ଚାଲିବା, ବାଟ ନ ଯାଇ ଏଣେ ତେଣେ, ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ, କଳିକ ଜିଆ କରିବା ନାହିଁ କାର ସାଥେ ଭଲେ। ଆଚ୍ଛା, ଏଇ ଗୀତ ବୋଲ, ଆଉ ଗୋଟେ ଗୀତ ଅଛି, ଏଇ ଗୀତଟି ବୋଧେ ମୁଁ ବୋଲୁଛି, ଦୁଇ ଦୁଇ ମିଶି ମୁଁ ବୋଲୁଛି, ତମେ ଅଭିନୟ କରି ବୋଲିବା। ଦୁଇ ଦୁଇ ମିଶି ହୁଅଇ ଚାରି, ଲୁହା ପଥର ଲଗାଇ ଭାରି, ତିନି ଦୁଇ ମିଶି ହୁଅଇ ପାଞ୍ଚ, ସାଥୀ ହୋଇ ହେଇକି ନାଚ, ଚାରି ଦୁଇ ମିଶି ହୁଅଇ ଛ, ସବୁବେଳେ ସତ କଥାଟି କୁହ, ପାଞ୍ଚ ଦୁଇ ମିଶି ହୁଅଇ ସାତ, ଆସରେ ପିଲାଏ ଦେଖିବା ଯାତ, ଛଅ ଦୁଇ ମିଶି ହୁଅଇ ଆଠ, ପାଠ କହି ଦିଏ ଅବାଟ ବାଟ, ସାତ ଦୁଇ ମିଶି ହୁଅଇ ନ, ଖାଇବା ଆଗରୁ ହାତଟି ଧୁଅ, ନଅ ଦୁଇ ମିଶି ହୁଏ ଏଗାର, କରୁଟା ଭୀଷଣ ପକାଇ ଗାର। ତମେ ସବୁ ଏଇ ଗୀତ ସବୁ ବୋଲିକି ଆମେ ବୋଲିପାରୁଛ ନା କି? ତମକୁ ଶୁଣା ପିଲା, ତମେ ଏଥର ସବୁ ବସିପଡ଼ ହେଲା, ବସି ପଡ଼ି ସିଟ୍ ଉପରେ ଖାତା ଟିକେ କାଢ଼ିବା, କାଢ଼ିଛ? ଆଚ୍ଛା ପିଲେ, ତମକୁ ସବୁ କଣ ଆଗରୁ ସବୁ ଗପ ସବୁ କହିଛି, ତମେ ସେସବୁ ଗପ ମନେ ରଖିଛ, ମୁଁ ସବୁ ନାଁ କହୁଛି, ତମେ ସବୁ ଗପ ହେଇଥିବ, ପୁରା ପରୀକ୍ଷା ପାଇଁ ପ୍ରବେଶ କରିଥିବ ନାହିଁ, ମାଛି ଧରାରୁ ମାଛ ଧରା ନାହିଁ। ଆଉ ଗୋଟେ ହେଲା ବଉଳା ଗାଈ, ଏ ଗପଟି କହିଛି, ବଉଳା କେମିତି ସତ୍ୟ ରକ୍ଷା କରିଥିଲା,
ନାଗି ବାବୁଙ୍କୁ ଟକ୍କର ଦେଇଥିଲା ଆଉ ମାଛ ଧର ମାଛ ଧରା କେମିତି ଲୋକମାନେ ମାଛ ଧର କୁଡ଼ିଆଣି ଠାରୁ କେମିତି କୁଡ଼ିଆଣି ମାଛ ଧରୁଥିଲା ଜାଲ ବିଜେଇ ମଣିଷ ମାନେ ସେଠି ମାଛ ମାଛ ନାଗି ଜାଲ ଦ୍ୱାରା ମାଛ ଧରୁଥିଲେ ହେଲା ଆଉ ଗୋଟେ ହେଲା ରୂପ ଠାରୁ ଗୁଣ ବଡ଼ କୋଇଲି ରୂପରେ କଳା ହେଇପାରୁ ତା କୋକିଲ କଣ୍ଠ ଦିଗରେ ସେ କେମିତି ତା ଗୁଣ ହେଇଥିଲା ରୂପ ଠାରୁ ବଡ଼ ହେଲା ପଦିଆ କେମିତି ସୁଖରେ ରହିଲା ନା ମଧୁବାବୁ କେମିତି ସେ କେମିତି ଦୁଃଖରେ ଚଳୁଥିଲା ମଧୁବାବୁ କେମିତି ଟଙ୍କା ଦେଇ ଫଳ ଦୋକାନ କରିବାକୁ ଦେଲେ ସେ ଫଳ ଦୋକାନ କରି ଲାଭ କରିଗଲେ କେମିତି ସୁଖରେ ଚାଲିଲା ଆଉ ବୁଦ୍ଧି ବତାଏ ବାଟ ହେଲା ବୁଦ୍ଧି ବୁଦ୍ଧି ଥିଲେ କେମିତି ବୁଦ୍ଧି ଥିଲା ବୋଲି ସବୁ ଚଢ଼େଇ ଛୁଆମାନଙ୍କୁ କିଏ ସବୁ ଖାଇଗଲା ସାପ ଖାଇଯାଉଥିଲା ସେମାନେ ବୁଦ୍ଧି ଥିଲା ବୋଲି ନେଉଳ ପାଣି ରଖିଲେ ନେଉଳକୁ ଦେଖି ସାପ କ'ଣ କଲା ଡରିକି ପଳେଇଗଲା ସେଦିନ ତାଙ୍କ ଛୁଆମାନେ ସବୁ ରଖିବା ପାଇଲା ନା କି ତମେ ଏଇ ଗପଟିକ ଟିକେ ପରୀକ୍ଷା ଅଲଗା ଅକ୍ଷର ଦେଖ ବାଛି ଦେଖ ଦେଖିବା ଭାଉଜମାନେ ଲେଖିଦେବେ ଛୋଟ ପିଲାମାନେ ଲେଖିପାରିବେନି ଆଚ୍ଛା ମୁଁ ଯୋଉ ଅକ୍ଷର ସବୁ ଲେଖିଲି ଅଲଗା ଥିବା ତାକୁ ସବୁ ବାଛିକି ଲେଖିବା ଦେଖ
ini murah uji, ada kelas deh, dekat.